ନମସ୍କାର, ଆଜି ମୁଁ ଦହି ଆଳୁ ତିଆରି କରିବି। ଯଦି ଘରେ କିଛି ପରିବା ନାହିଁ ତାହେଲେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି ପରଟା ନହେଲେ ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ପାଞ୍ଚଟି ଆଳୁ ନେଇଛି। ଆଳୁର ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଆଳୁକୁ ଛୋଟ ସାଇଜ୍ରେ କାଟି ନେବା। ଆପଣମାନେ ଛୋଟ ସାଇଜ୍ର ଆଳୁ ବି ନେଇପାରିବେ। ଏବେ ଗୋଟେ ସ୍ପୁନ୍ ନେଇକି ଆଳୁର ଚାରି ସାଇଡ଼୍ରେ ହୋଲ୍ କରିଦେବା। ଏବେ ଆମେ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ଆଳୁ ଭଲସେ ସିଝିପାରିବ। ଦେଖନ୍ତୁ ଆଳୁର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ଆଳୁକୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଗୋଟେ ତେଜପତ୍ର ପକାଇବା, ହାଫ୍ ଚାମଚ ଜିରା ପକାଇବା, ଏବେ କଟା କଞ୍ଚା ଲଙ୍କା ପକାଇବା, ଏବେ ଏଥିରେ କଟା ପିଆଜ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ ପିଆଜ ଏବେ ହୋଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଗୋଟେ ବଡ଼ ଚାମଚ। ଭଲସେ ମିଶାଇକି ଗୋଟେରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଦୁଇ ମିନିଟ୍ ହୋଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଓ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଶୁଖିଲା ଜଣାପଡ଼ୁଛି, ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲା ଏବେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଗୋଟେ କପ୍ ଦହି ପକାଇବା। ଏବେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦହି ଓ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଛାଣିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳାଇ ନେବା। ଏହି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଷ୍ଟାଇଲ୍ରେ ଏହି ଆଳୁ ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଥିରେ ହାଫ୍ ଚାମଚ କସୁରୀ ମେଥି ପକାଇବା। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆମେ ହାଫ୍ ଚାମଚ ଗରମ ମସଲା ପକାଇବା। ଭଲସେ ମିଶାଇକି କଭର୍ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଆଳୁ ବି ସିଝିଯିବ ଆଉ ଗ୍ରେଭି ବି ଟିକିଏ ବହଳିଆ ହୋଇଯିବ। ଦେଖନ୍ତୁ 10 ମିନିଟ୍ ହୋଇଗଲାଣି, ଝୋଳ ବି ବହଳିଆ ଦେଖାଯାଉଛି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଏଥିରେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି, ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଆମ ଗରମାଗରମ ଦହି ଆଳୁ ତରକାରୀ ବିଲକୁଲ ରେଡ଼ି ହୋଇଗଲା।
ଆପଣ ମାନେ ଗରମ ଗରମ ପୁରୀ ସହିତ ଖାଇପାରିବେ, ନହେଲେ ଭାତ ସହିତ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।